ଜୟ ଜଗନ୍ନାଥ ରାଧେ କୃଷ୍ଣ ଶୁଭ ସକାଳ ସାଙ୍ଗମାନେ। ଆଜି ହେଉଛି ରାଉତରାୟ ବାବୁଙ୍କ ପାଳି। ଆମ ପଟେ ଅଛି ମାନେ ବଡ଼ ଓଷା ପୂର୍ବ ଦିନ ଏକବାର, ଏପଟେ ନାହିଁ। ଆମର ଯେହେତୁ ଆଜି ଏକବାର, ସେଥିପାଇଁ ରାଉତରାୟ ବାବୁ ଆମ ବଗିଚାକୁ ଯାଇ ଫୁଲ ତୋଳୁଛନ୍ତି। ପୂଜାପୂଜି ଆଜି ସେ କରିବେ। ଆମର ଏକବାରରେ ଗୋଟେ ଭକ୍ତ ଖାଇବେ, ସେଇଟା ଠାକୁର ପାଖରେ ଭୋଗ ଲାଗିକିରି ପାଣି ଛଡ଼ା ହେଲେ ଯାଇବେ ଖାଇବେ। ସାଙ୍ଗମାନେ, ରାଉତରାୟ ବାବୁ ଏତେ ବଢ଼ିଆ ଲୋକ, ଆପଣମାନେ କେବେ ବିଶ୍ୱାସ ବି କରିପାରିବେନି। ଏତେ ସରଳ ସ୍ୱଭାବର ଲୋକ। ଆଉ କିଛି କିଛି ଲୋକ ଅଛନ୍ତି ତାଙ୍କ ସରଳତାର ବି ଫାଇଦା ନେଉଛନ୍ତି। ଛାଡ଼, ଈଶ୍ୱରଙ୍କର ହାତ ଯାହା ମୁଣ୍ଡ ଉପରେ ଅଛି, ତା'ର ମଣିଷ କିଛି କରିପାରିବେନି। ତାପରେ ରାଉତରାୟ ବାବୁ ଗଲେ ମର୍ଣ୍ଣିଂ ୱାକ୍ କରିବାକୁ। ୱାକ୍ କରିକି ଦେଖନ୍ତୁ, ତାଙ୍କର ତ ପରିବାପତ୍ର ହେଲା ମୁଖ୍ୟ। ସେ ଯାହା ଯେତେ ଘରେ ପରିବା ଥାଉ, ଯେତେ ଭଲ ପରିବା ଦେଖିବ ମାନେ ସିଏ ପୁରା ତାଙ୍କ ମାନେ ମାର୍କେଟଟା ଉଠେଇକିନି ପଳେଇ ଆସିବେ। ତାପରେ ରାଉତରାୟ ବାବୁ ପୂଜା କରିଦେଲେ। ପୂଜା କରିସାରିକିରି ଦେଖନ୍ତୁ ଠାକୁରଙ୍କ ପାଇଁ ପ୍ରସାଦ ଏଠି ବନାଉଛନ୍ତି। ଆମର ଅରୁଆନ୍ନ, ଡାଲମା, ଶାଗ ଭଜା, ଆଉ ସବୁ ପ୍ରସାଦ ବନେଇକିରି ଠାକୁର ପାଖରେ ନେଇ ଭୋଗ ଲଗାଇବେ। ଭୋଗ ଲଗାଇଲା ପରେ ଆମେ ଯାଇକିରି ବେଳାବେଳକୁ ଗୋଟେ ବକ୍ତ ଖାଇବୁ। ସେସବୁ ଦେଖନ୍ତୁ ପୂଜା କରିଦେଉଛନ୍ତି। ଆଉ ଭାରି ପୁରା ଏତେ ସୁନ୍ଦର ପୂଜା କରିବେ, ପୁରା ମନ୍ତ୍ର ପାଠ କରିକିରି। ତାଙ୍କୁ ସେ ସମୟ ହୁଏ ନା, ସେ କିଛି କରିପାରନ୍ତିନି। ନହେଲେ ତାଙ୍କୁ ଯେତେବେଳେ ଦରକାର ପଡ଼େ, ସେ ବହୁତ ବଢ଼ିଆ ମଜାରେ ପୂଜା କରନ୍ତି। ଦେଖନ୍ତୁ ପୁରା ପୂଜା କରିସାରିକିରି ଦେଖନ୍ତୁ ଖାଇଲେ କେମିତି ପୁରା ଗୁଆ ଘିଅ ପକେଇକିରି ପୁରା ମସ୍ତଦାରିଆ ଗୁଣ୍ଡା ଗୁଣ୍ଡା ଉଠେଇଲେ। ତାପରେ କୋବି ଭଜା, ଶାଗ ଭଜା ତାକୁ ଲଗେଇକି ଖାଇଦେଲେ। ତାପରେ ହେଉଛି ଜୟ ଜଗନ୍ନାଥ ସାଙ୍ଗମାନେ।